ଓಂ ନମୋ ଭଗବତେ ବାସୁଦେବାୟ। ହରିଙ୍କୁ ତୋଷି ବର ପାଇ ପିତୃରାଜ୍ୟରେ ରାଜା ହୋଇ ଧ୍ରୁବ ପାଇଲା ଧ୍ରୁବପଦ ନବମ ଅଧ୍ୟାୟ ସମ୍ବାଦ। ମୈତ୍ରେୟ ଉବାଚ। ସେ ଦେବ ଗଣ ହରିପାଦେ ନମି ଚଳିଲେ ନିଜ ପଦେ। ଦେବଙ୍କୁ ତୋଷି ତହୁଁ ହରି ଗରୁଡ଼ ପୃଷ୍ଠେ ବିଜେ କରି। ଭୃତ୍ୟକୁ ଦେଖିବାର ଆସେ ମିଳିଲେ ମଧୁବନ ଦେଶେ। ଧ୍ରୁବ ସମ୍ପୂର୍ଣ୍ଣ ଯୋଗ ବଳେ ଦେଖିଲା ହୃଦୟ କମଳେ। ବିଜୁଳି ପ୍ରାୟେ ପରକାଶୀ ଅନ୍ତର ହେଲେ ହୃଷିକେଶୀ। ଭିତରେ ଦେଖି ନ ଦେଖିଲା ବାହାରେ ଦୃଷ୍ଟି ପ୍ରଭାସିଲା। ଧ୍ୟାନ ମଙ୍ଗଳ ରୂପ ଦେଖି ପିଞ୍ଛାଡ଼ି ନ ପାରଇ ଆଖି। ଦେଖି ସମ୍ଭ୍ରମେ ରାଜବଳା ସାଷ୍ଟାଙ୍ଗ ବିଧିରେ ନମିଲା। ଅତ୍ୟନ୍ତ ତୃଷିତ ନୟନ ଲାବଣ୍ୟ ମୃତ କଲାପାନ। ମୁଖେ କି କରଇ ଚୁମ୍ବନ ଭୁଜେ କି କଲା ଆଲିଙ୍ଗନ। କୃଷ୍ଣ ଦର୍ଶନ ମାତ୍ରେ ତାର ହୃଦେ ପ୍ରକାଶ ଜ୍ଞାନ ସାର। ବର୍ଣ୍ଣନେ ଅଦ୍ଭୁତ ବିଷୟ ଜୀବ ପରମର ନିର୍ଣ୍ଣୟ। ଶ୍ରୀକୃଷ୍ଣ ତାର ଶିରେ ନେଇ ତ୍ରିବେଦମୟ ଶଙ୍ଖ ଛୁଇଁ। କଲ୍ୟାଣ କଲେ ହୃଦେ ତୋର ପ୍ରକାଶୁ ବାଞ୍ଛିତ ଯେ ଗିର। ଏମନ୍ତ ପ୍ରଭୁ ଆଜ୍ଞା ଶଙ୍ଖେ ଶ୍ରୁତି ସ୍ଫୁରିଲା ଧ୍ରୁବ ମୁଖେ। ଶ୍ରୀହରି ଅନୁଗ୍ରହେ ଧ୍ୟାନ ଧ୍ରୁବ ହୃଦରେ କଲା ସ୍ଥାନ। ଦ୍ୱାଦଶ ଆଦିତ୍ୟ କି ଜିଣି ଦ୍ୱାଦଶ ଶ୍ଲୋକେ ସ୍ତୁତି ଭଣି। ଧ୍ରୁବ ଉବାଚ। ନମସ୍ତେ ପ୍ରଭୁ ଭଗବାନ ବ୍ରହ୍ମ ପୁରୁଷ ତୋର ନାମ। ମୋର ଅଜ୍ଞାନ ହୃଦେ ପଶି ଚେତନା ଦେଲୁ ହୃଷିକେଶୀ। ହେ ପ୍ରଭୁ ନିଜ ତେଜ ତୋର ଅନନ୍ତ ଶକ୍ତି ଅଗୋଚର। ଯେ କର୍ମ ଜ୍ଞାନ ଇନ୍ଦ୍ରି ଦଶ ତୋ ଶକ୍ତି ବଳେ ପରକାଶ। ତୁ ଏକ ପ୍ରଭୁ ଭଗବାନ ତୋ ଶକ୍ତି ଅନେକ ବିଧାନ। ତୋର ମାୟାରୁ ମହତତ୍ୱ ମହତୁ ଅଶେଷ ଜଗତ। ଏମନ୍ତ ପ୍ରକାଶ କରାଇ ଅଂଶେ ପ୍ରବେଶ ତହିଁ ହୋଇ। ସଗୁଣ ପ୍ରାୟେ ତୁ ପ୍ରକାଶୁ ଦେଶନେ କାଷ୍ଠେ ବିଭାବସୁ। ବ୍ରହ୍ମା ଯେ ଜଡ଼ ରୂପେ ଥିଲା ତୋ ପାଦେ ଶରଣ ପଶିଲା। ତୋଠାରୁ ଲଭି ଉପଦେଶ ଦେଖିଲା ତୋ ରୂପ ଅଶେଷ। ଧର୍ମାର୍ଥ କାମ ମୁଖ୍ୟ ଫଳ ତୋହର ଚରଣ କମଳ। ହେ ଆର୍ତ ବନ୍ଧୁ ତୋତେ ପୂଜି ସକାମ କର୍ମେ ଯେହୁ ମଜ୍ଜି। ତୋର ମହିମା ସେ ପାଶୋରେ ସ୍ୱଭୋଗ ଅର୍ଥେ କର୍ମ କରେ। ଛାଡ଼ଇ ଅଭୟ ଚରଣ ଯେ ଜନ୍ମ ମୃତ୍ୟୁ ନିବାରଣ। କଳ୍ପପାଦପ ମୂଳେ ବସି ଅନିତ୍ୟ ଦେହ ସୁଖ ଇଚ୍ଛି। ବିଷୟ ଭୋଗେ ମଗ୍ନ ହୋଇ ଯେ ଭୋଗ ନରକେ ମିଳଇ। ସେ ସାଧୁ ସଙ୍ଗ ଅନୁସାରେ ତୋ କଥା ମୃତ ପାନ କରେ। ତୋହର ଅଭୟ ଚରଣ ହୃଦେ କରଇ ନିତ୍ୟ ଧ୍ୟାନ। ସେ ସୁଖ ବ୍ରହ୍ମ ପଦେ ନାହିଁ ସ୍ୱର୍ଗ ଭୋଗତା ତୁଲେ କାହିଁ। ଯମର ଆସି କାଟୁ ବଳେ ବିମାନୁ ଖସି ପଡ଼େ ତଳେ। ଏଣୁ ତୋ ଅଭୟ ଚରଣେ ଆଶ୍ରିତ ଯେତେ ସାଧୁଗଣେ।
ତାଙ୍କ ଚରଣ ସେବା ମୋତେ ଦିଅ ଅନନ୍ତ ଅବିରତେ। ଭକ୍ତଙ୍କ ମୁଖ ପଦ୍ମ ପ୍ରାୟେ ତୋ କଥା ମଧୁଧାରା ବହେ। ଭାବେ ମୁଁ ହେଲେ ମଧୁକର ଈଷତେ ତରିବି ସଂସାର। ତୋହର ପାଦ ଅରବିନ୍ଦ ଯହିଁରେ ପୂରିଛି ସୁଗନ୍ଧ। ତହିଁରେ ମଧୁଲିଟପନ୍ତି ପ୍ରାୟେ ସାଧବେ ଯେତେ ଥାନ୍ତି। ତାହାଙ୍କ ସେବା ଯେହୁ ପାଇ ସୁତ ଦାରାଦି ପାଶୋରଇ। ନକରେ ନିଜ ଦେହେ ଭାବ ଧନ୍ୟ ମହିମା ପଦ୍ମନାଭ। ତ୍ରିଗୁଣ ମହଦହଙ୍କାରେ ଯେ ସ୍ଥୂଳ ସୂକ୍ଷ୍ମାଦି ଭେଦରେ। ବିରାଟ ସ୍ଥୂଳ ରୂପ ତୋର ଜାଣନ୍ତି ଶାସ୍ତ୍ର ବଳେ ନର। ତୋ ନିଜ ବ୍ରହ୍ମ ରୂପ ଜାଣ ବାଦରେ ନୁହଇ ପ୍ରମାଣ। ତାହା ଜାଣେ ଯେ ଭକ୍ତଜନ ନିବୃତ୍ତ ହେଲେ ଅଭିମାନ। ତୋ କୃପା ବଳେ ମହାବାହୁ ତା ସଙ୍ଗେ ମୋର ସଙ୍ଗ ହେଉ। କଳ୍ପାନ୍ତେ ଅଖିଳ ଭୁବନ ତୁ ଗର୍ଭେ ରଖି ଭଗବାନ। ଅନନ୍ତ ଶଯ୍ୟାରେ ନିଦ୍ରିତ ନାଭିରୁ ସ୍ୱର୍ଣ୍ଣ ପଦ୍ମଜାତ। ସେ ପଦ୍ମେ ବ୍ରହ୍ମାର ସମ୍ଭବ ନମସ୍ତେ ନାରାୟଣ ଦେବ। ତୁ ନିତ୍ୟ ମୁକ୍ତ ଶୁଦ୍ଧ ରୂପୀ ଆତ୍ମା ପୁରୁଷ ସର୍ବବ୍ୟାପୀ। ତୁ ତିନି ଗୁଣ ଅଧୀଶ୍ୱର ଆଦି ପୁରୁଷ ନିର୍ବିକାର। ତୁ ବୁଦ୍ଧି ସାକ୍ଷୀ ନିରଞ୍ଜନ ସକଳ ଯଜ୍ଞ ଅଧିଷ୍ଠାନ। ସୃଷ୍ଟି ପାଳନ ସଂହାରଣ ତୁ ଜୀବ ଠାରୁ ବିଲକ୍ଷଣ। ଏ ବିଦ୍ୟା ଆଦି ନାନା ଶକ୍ତି ଉଦ୍ଭବ ତୋଠାରୁ ହୁଅନ୍ତି। ବିଶ୍ୱଭାବନ ବିଶ୍ୱରୂପ କେବଳ ଆନନ୍ଦ ସ୍ୱରୂପ। ଅନାଦି ଅଖଣ୍ଡ ଅନନ୍ତ ଶରଣ ଗଲି ରଘୁନାଥ। ମୁଁ ତୋର ପଦ୍ମ ପାଦେ ଭଜି ସଂସାର ଭୋଗେ ପୁଣି ମଜ୍ଜି। ତୁ ଅନୁଗ୍ରହ ମୋତେ କର ବାଳକ ପ୍ରାୟେ ରକ୍ଷା କର। ମୈତ୍ରେୟ ଉବାଚ। ଏମନ୍ତ ବହୁବିଧ ସ୍ତୁତି ସଂକଳ୍ପ ଚିତ୍ତେ ଧ୍ରୁବ ଚିନ୍ତି। ନିବିଡ଼ ଭକ୍ତି ଭାବେ ପୁଣି ଦର୍ଶନ କରି ହେଲା ତୁନି। ତା ଭକ୍ତି ଭାବ ସ୍ତୁତି ଶୁଣି ହସି ବୋଲନ୍ତି ଚକ୍ରପାଣି। ଶ୍ରୀ ଭଗବାନୁବାଚ। ଧ୍ରୁବ ତୋହର ସଂକଳ୍ପିତ ଯାହା ମୁଁ ଜାଣେ ତୋର ଚିତ୍ତ। ତୋତେ ମୁଁ ଦେବି ଏହୁ ବର ବ୍ରହ୍ମା ଇନ୍ଦ୍ରଙ୍କୁ ଅଗୋଚର। ଗ୍ରହ ନକ୍ଷତ୍ର ଚକ୍ରପନ୍ତି ଜ୍ୟୋତିଷ ଚକ୍ର ପରେ ସ୍ଥିତି। ଯେମନ୍ତେ ବଳି ବର୍ଦ୍ଧଗଣ ମେରିରେ ହୁଅନ୍ତି ବନ୍ଧନ। ତେନେ ଜ୍ୟୋତିଷ ଚକ୍ରେ ବସି ଭ୍ରମୁ ଅଛନ୍ତି କଳ୍ପବାସୀ। ତ୍ରୈଲୋକ୍ୟ ପ୍ରଳୟର କାଳେ ସେ ସ୍ଥାନ ରହେ ସୁନିଶ୍ଚଳେ। କଶ୍ୟପ ଧର୍ମ ଯେ ପାବକ ଶୁକ୍ର ଯେ ସପ୍ତ ଋଷି ଲୋକ। ଯେ ନବଗ୍ରହ ତାରାଗଣ ଭ୍ରମନ୍ତି କରି ପ୍ରଦକ୍ଷିଣ। ସେ ଧ୍ରୁବ ଲୋକ ଦେଲି ତୋତେ ତହିଁ ତୁ ବସିବୁ ନିଶ୍ଚିନ୍ତେ। ଜରା ମରଣ ତୃଷା କ୍ଷୁଧା ତହିଁରେ ନାହିଁ ଭବ ବାଧା। ତୋ ତାତ ଯେବେ ଯିବ ବନେ ବସିବୁ ନୃପତି ଆସନେ। ତୋହର ପରମ ଆୟୁଷ 36 ସହସ୍ର ବରଷ। ନିରୋଗ ଦେହେ ଭୋଗ ଭୁଞ୍ଜି ସତେ ଯେ ରିପୁ ବଳ ଗଞ୍ଜି। ଉତ୍ତମ ତୋର ସାନ ଭ୍ରାତ ବନେ ହୋଇବ ପ୍ରାଣେ ହତ।
ମୃଗୟା ଅର୍ଥେ ଘୋର ବନେ ମିଳିବ କୁବେର ଭୁବନେ। ଗୁହ୍ୟକ ଗଣ ସଙ୍ଗେ ମିଳି ଯୁଦ୍ଧେ ହାରିବ ମହାବଳୀ। ତହିଁ ହୋଇବ ପ୍ରାଣେ ହତ ତା ଶୁଣି ତାର ନିଜ ମାତ। ସେ ପୁତ୍ର ଶୋକର ବିକଳେ ବନେ ମରିବ ଦାବାନଳେ। ତୁମତେ ଯଜ୍ଞେ କରି ପୂଜା ଦେବଙ୍କୁ ଦେଇ ବଳି ଭୋଜା। ବିପ୍ରଙ୍କୁ କରି ତୋଷ ମନ ଦେଇ ଦକ୍ଷିଣା ଧନ ଅନ୍ନ। ବିପ୍ରଙ୍କ କଲ୍ୟାଣର ଫଳେ ମୋତେ ସ୍ମରିବୁ ଅନ୍ତକାଳେ। ମୋହର ଧ୍ୟାନେ ସ୍ୱର୍ଗ ପଥେ ଗମିବୁ ଜନନୀ ସହିତେ। ସପ୍ତ ଋଷିଙ୍କ ଊର୍ଦ୍ଧ୍ୱ ପଥେ ଜନନୀ ସଙ୍ଗେ ଦିବ୍ୟ ରଥେ। ବସିବୁ ଶିଶୁମାର ପୁଚ୍ଛେ ଉତ୍ତର ଦିଗେ ତୁ ପ୍ରତ୍ୟକ୍ଷେ। ମୈତ୍ରେୟ ଉବାଚ ଏମନ୍ତ କହି ଭଗବାନ ବନେ ହୋଇଲେ ଅନ୍ତର୍ଧାନ। ବିଷ୍ଣୁ ନ ଦେଖି ବୃନ୍ଦାବନେ ଧ୍ରୁବ ଚିନ୍ତଇ ମନେ ମନେ। ତପେ ତୋଷିଲି ଚକ୍ରଧର ଦେଖ ଅଭାଗ୍ୟ କର୍ମ ମୋର। ଜନନୀ ସପତ୍ନୀର ବୋଲେ ମୋକ୍ଷ ନ ମାଗି ବିଷ୍ଣୁ ତୁଲେ। ଲଭିଲି ଧ୍ରୁବ ଅଧିକାର ଧିକ ଏ ଜୀବନ ମୋହର। ଏମନ୍ତେ ମନେ ବିଚାରିଲା ତକ୍ଷଣେ ନିଜ ପୁରେ ଗଲା। ବିଦୁର ଉବାଚ ଯେ ହରି ପରମ ଦୁର୍ଲଭ ଲଭି ନ ପାରେ ବ୍ରହ୍ମା ଶିବ। ସେ ହରି ତହୁଁ ବର ପାଇ ଘୋର ମାୟାରେ ମନ ମୋହି। ଆତ୍ମାର ଗତି ନ ମାଗିଲା ମୋତେ ତ ସନ୍ଦେହ ଲାଗିଲା। ମୈତ୍ରେୟ ଉବାଚ ମାତୃ ସପତ୍ନୀ ବାକ୍ୟ ସରେ ମର୍ମ ଭେଦିଲା ତା ହୃଦରେ। ମୁକ୍ତି ନ ଇଚ୍ଛି ବିଷ୍ଣୁ ପାଶେ ପଛେ ତା ପିଲା ଦୁଃଖ ତ୍ରାସେ। ଧ୍ରୁବ ଉବାଚ ସନନ୍ଦ ଆଦି ଯୋଗୀ ଜନେ ଅଷ୍ଟାଙ୍ଗ ଯୋଗ ଅଭ୍ୟାସନେ। ନିଶ୍ଚଳ ଧ୍ୟାନେ ନିତ୍ୟେ ଚିନ୍ତି ଯେ ପଦ ଲଭି ନ ପାରନ୍ତି। ସେ ପଦ ହସ୍ତୁ ପକାଇଲି ଦେଖ ଅଭାଗ୍ୟ କର୍ମ କଲି। କଳ୍ପପାଦପ ଛାୟା ତେଜି ନିରାଶ ପଥେ ଚକ୍ଷୁ ବୁଜି। ଧାଇଁଲି ତୃଷିତ ବଦନେ ଧିକ ଏ ମୋହର ଜୀବନେ। ମୈତ୍ରେୟ ଉବାଚ ଏମନ୍ତେ ମନ ଦୁଃଖ କରି ଧ୍ରୁବ ମିଳିଲା ନିଜ ପୁରୀ। ପଥେ ଧ୍ରୁବକୁ ଦେଖି ଜନେ ମିଳିଲେ ରାଜା ସନ୍ନିଧାନେ। କେତେ ଜନ ବେଗେ ଧାଇଁ କହିଲେ ରାଜା ଆଗେ ଯାଇ। ଭୋନାଥ ଶୁଣ ସାବଧାନେ ଧ୍ରୁବ ମିଳିଲେ ଉପବନେ। ନିଧି ପ୍ରାପତ ପ୍ରାୟ ମଣି ସମ୍ଭ୍ରମ ଚିତ୍ତେ ନୃପମଣି। ତକ୍ଷଣେ ଆସନୁ ଉଠିଲା ନାରଦ ବାକ୍ୟ ସୁମରିଲା। ଆନନ୍ଦ ସାଗରେ ବୁଡ଼ିଲା ଚାର କଣ୍ଠରେ ହାର ଦେଲା। ସୁବର୍ଣ୍ଣ ପରିଚ୍ଛଦ ରଥେ ବେଗେ ଚଳିଲା ରାଜପଥେ। ସଙ୍ଗେ ବ୍ରାହ୍ମଣ କୁଳ ବୃଦ୍ଧ ଯେଜ୍ଞାତି କୁଟୁମ୍ବ ସୁହୃଦ। ଅମାତ୍ୟ ମନ୍ତ୍ରୀ କୁଳ ଯେତେ ଧାଇଁଲେ ବାଦ୍ୟ ନାଦ ଗୀତେ। ସୁନୀତି ସୁରୁଚି ସହିତେ ନାନା ଅଳଙ୍କାର ଭୂଷିତେ। ସୁବର୍ଣ୍ଣ ଶିବିକାରୋହି ଉତ୍ତମ ପୁତ୍ରେ ସଙ୍ଗେ ନେଇ। ଧ୍ରୁବକୁ ଦେଖି ଉପବନେ ଆନନ୍ଦେ ବିସ୍ମିତ ଲୋଚନେ। ରଥୁ ଓହ୍ଲାଇ ରାଜା ବେଗେ ଆନନ୍ଦେ ପୁତ୍ର ଅନୁରାଗେ। ପୁତ୍ରକୁ ଆଲିଙ୍ଗନ କଲା ଯେଣୁ ଅଶେଷ ପୁଣ୍ୟ ଥିଲା।
যে ধ্রুব বিষ্ণু অঙ্গ সঙ্গে অশেষ তীর্থ যার অঙ্গে আঘ্রাণ করি শির দেশে হৃদে লগাই অতীতোষে মুন্ডে সিঞ্চিলা অশ্রুবারি হৃদয়ে পুণ পুণ ধরি পিতা চরণে ধ্রুব নমি বাଳ স্বভাবে পথশ্রমী সুরুচি সুনীতি চরণে ধ্রুব নমিলা ততক্ষণে জননী পুତ୍ର মুখ ଚାହିଁ ହରଷ କେ ପାରିବ କହି ସୁରୁଚି ଧ୍ରୁବେ ଧରି କୋଳେ ଚୁମ୍ବନ ଦେଲା ସୁଖ ଭୋଳେ ସୁନୀତି ପୁତ୍ର କୋଳେ ଧରି ହୃଦରେ ବହେ କ୍ଷୀର ବାରି ଜନେ କରନ୍ତି ଜୟବାଣୀ ଧ୍ରୁବକୁ ଘେନି ନୃପମଣି ମିଳିଲେ ନିଜ ପୁରେ ଆସି ଧ୍ରୁବ ମହିମା ପରଶଂସୀ ଧ୍ରୁବ ପ୍ରବେଶେ ପୁର ଜନେ ଆନନ୍ଦେ ଯେ ଯାହା ଭୁବନେ ଉତ୍ସବ ଅନେକ ପ୍ରକାରେ ପ୍ରଦୀପ ପୂର୍ଣ୍ଣ କୁମ୍ଭଦ୍ୱାରେ ପ୍ରାଚୀର ଅଟ୍ଟାଳିଶ ମେତେ ଚିତ୍ର ପ୍ରତିମା ରତ୍ନକାନ୍ଥେ ତୃଣ ଲମ୍ବାଇ ଗୃହ ମଣ୍ଡେ ଚନ୍ଦନ ଛେରା ରାଜଦାଣ୍ଡେ ସ୍ୱଭାବେ ପ୍ରିୟ ବ୍ରତପୁର କିୟ ବା ଦେବା ପଟାନ୍ତର ସକଳ ପୁର ନାରୀ ବୃନ୍ଦେ ଧ୍ରୁବକୁ ଦେଖିଣ ଆନନ୍ଦେ ଗନ୍ଧ ଚନ୍ଦନ ବାସ ପାଣି ଦୁର୍ବା ଅକ୍ଷତ ପୁଷ୍ପ ଆଣି ଅକ୍ଷତ ଦେଇ ଧ୍ରୁବ ମୁଣ୍ଡେ ଜୟ ଶବଦ କଲେ ତୁଣ୍ଡେ ଏମନ୍ତ ମଙ୍ଗଳ ଉତ୍ସବ ସକଳ ଜନ ପ୍ରିୟ ଭାବ ଧ୍ରୁବ ପ୍ରବେଶ ନିଜ ପୁରେ କାମିନୀ ଗଣେ ପୂଜା କଲେ ପୁରେ ପ୍ରବେଶ ରାଜସୂତ ଦେଖି ସକଳେ କୃତକୃତ୍ୟ ଶଙ୍ଖଦୁନ୍ଦୁଭି ଗୀତ ସ୍ୱରେ ମଙ୍ଗଳ ନାଦ ଦିଗପୁରେ ଯେ ଧ୍ରୁବ ହରି ଅଙ୍ଗ ସଙ୍ଗେ ଅଶେଷ ଲକ୍ଷ୍ମୀ ସୋହେ ଅଙ୍ଗେ ଉତ୍ତାନ ପାଦ ଧ୍ରୁବ ଦେଖି ସଫଳ କଲା ଚର୍ମ ଆଖି ଧ୍ରୁବ ଶରୀର ତେଜ ଚାହିଁ ବାନ୍ଧବ ସୁହୃଦବ ସାଇ ସର୍ବସ୍ୱୀକାରେ ଜନପ୍ରଜା ରାଜ୍ୟେ ପୁତ୍ରକୁ କଲା ରାଜା ସ୍ୱଭାବେ ବିଷ୍ଣୁ ତେଜ ବଳ ଭାବେ ନମନ୍ତି ଦିଗପାଳ ଏ ଭୂମି ତଳେ ଯେତେ ରାଜା ଧ୍ରୁବ ଚରଣେ କଲେ ପୂଜା ବୈରାଗ୍ୟ ବିଧି ଚିନ୍ତି ମନେ ରାଜା ତକ୍ଷଣେ ଗଲା ବନେ ସେ ଧ୍ରୁବ ଚରଣ କମଳେ ସୁଜନେ ନମ ଧ୍ୟାନ ବଳେ ଯାର ସ୍ମରଣେ ପାପ ନାଶେ ନିର୍ମଳ ଜ୍ଞାନ ପରକାଶେ ଚତୁର୍ଥ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବ ରାଜ୍ୟାଭିଷେକ ବର୍ଣ୍ଣନଂ ନାମ ନବମୋऽଧ୍ୟାୟଃ ଶ୍ରୀକୃଷ୍ଣଂ ସମର୍ପଣମସ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ।